हेलो सांग माने जय जगन्नाथ गुड इवनिंग मु आपण मानक स्वागत करची मो फर्स्ट ब्लॉग को। तो केमती अच्छी आपण समस्ते एबे तो संध्या बेला हो गलानी तो समस्ते प्रेयर करथिबे पिला माने भी हमर जाइछथि प्रेयर करबा पई। काली रात रे गोटे खबर तो समस्ते आपण जानथिबे कि ह्यूमन सागर जी बहुत भल गीत गाती से आम समस्त को छाड़ के चली गले तो से सब तो भगवान के हाथ रे। तथापि ମୁଁ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଚାଲନ୍ତୁ ଏବେ ଚା କରିକି ପିଇବା। ଇଭିନିଂରେ ମୋତେ ତ ଚା ପିଇବାକୁ ବହୁତ ଭଲ ଲାଗେ। ଆପଣ ସମସ୍ତଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇବେ। ମୁଁ ଜଷ୍ଟ ଚା ବସାଇବାକୁ ଗଲାବେଳକୁ ମୋ ଯାହା ଚା ବସାଇ ଦେଇଥିଲେ, କାରଣ ତାଙ୍କର ବି ଚାହା ଫେଭରେଟ୍। ମୋ ଜଏଣ୍ଟ ଫ୍ୟାମିଲି କିନ୍ତୁ ଆମେ 3 ଜଣ ହିଁ ଘରେ ଚା ପିଉ। ସିଏ ପିଅନ୍ତି ମାନେ ସାନ ଯା, ମୁଁ ପିଏ ଆଉ ମୋ ଶ୍ୱଶୁର ପିଅନ୍ତି। ପିଲାମାନେ ତ ବାହାରେ ଖେଳୁଛନ୍ତି, ପ୍ରେୟାର କରିକି ଆସିଲେଣି ତ ମୋତେ ତ ଟିକେ ବୁଲି ବୁଲିକି ଚା ପିଇବାକୁ ଭଲ ଲାଗେ। ତ ମୁଁ ଚା ପିଇଲା ବେଳେ ଟିକେ ବାରିଆଡ଼େ ଯାଇକି ବସିକି ଚା ପିଏ। ଚାଲନ୍ତୁ। ପିଲାମାନଙ୍କ ଆବାଜ ତ ଆପଣ ଶୁଣିପାରୁଥିବେ। ତଥାପି ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ ଆଉ ମୋତେ ଫଲୋ କରିବେ। ରୁମ୍ରେ କେବେ ଚାହା ପିଇବା ଅପେକ୍ଷା ଥରେ ଦେଖିବେ ବାହାରେ ବୁଲି ବୁଲି ଚାହା ପିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ତା ବି ଇଭିନିଂ ଯାଏ। ଏବେ ତ ପିଲାଙ୍କ ପାଠ ପଢ଼ା ଟାଇମ୍ ହେଇଗଲାଣି ତ ପିଲାମାନେ ସବୁ ପାଠ ପଢ଼ିବେ। ମୁଁ ବି ଟିକେ ଦେଖେ ସେ କେମିତି ପଢ଼ୁଛି କ'ଣ ନାହିଁ। ସାର୍ ଆସନ୍ତି 7ଟାରେ କିନ୍ତୁ ତା ପୂର୍ବ ଯାଏ ଟିକେ ଦେଖେ। ଟାଇମ୍ ତ ଏବେ ବି ଅଛି। ତ ମୁଁ ଏବେ ମୋ ବ୍ଲଗ୍ସକୁ ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ସ। ଜୟ ଜଗନ୍ନାଥ।